सेल्फ दीपक कुमार राउत फाउंडर डायरेक्टर ऑफ कलिंग आईएएस तो आज जो मैंने 2020 ओडिशा सिविल सर्विस एग्जामिनेशन क्वालिफाइड करते फेलिसेट कराला तो ये मोर दैन आम कलिंग आईएएस तरफ तो 121 स्टूडेंट्स क्वालिफाई करते तो मोर दैन आम 100 स्टूडेंट्स आज कलिंग आईएएस प्लाटफर्म को आसते जो फेलिसेट कर पंकज शर्मा मोर 11 रैंक अच्छे तो जो फेलिसेट कराला मतलब बहुत खुशी लगुच कलिंग आईएएस एकेडमी सार जो पर्पज्रे स्टार्ट करते जीते सारा सक्सेसफुल कैंडिडेट बाहरी एकेडमी ये गोटे प्लाटफर्म मिल पारा कि आम समस्त सहित इंटराक्शन कर पार्लु बहुत खुशी लगुच कि आम ये स्टेज आज पहुँची पार्छ बहुत भल लगे मेनली कलिंग आईएएस तरफ रू फेलिसिएशन था तो मैंने वन्स इन अ लाइफ टाइम अपॉर्चुनिटी भाया लगेगा कलिंग आईएएस रो सपोर्ट बहुत भल मैंने सब पूरा जर्नी रे कलिंग आईएएस रो सपोर्ट मेनली सपोर्ट बहुत मैटर करे मोर जहाँ भी आज सक्सेस एंड सब स्टेजेस रे सर सपोर्ट रही मेन्स हो कि इंटरव्यू गाइडेंस सपोर्ट हो सर सब सपोर्ट कर लितुस्मिता मिश्र मुझे कमर्शियल टैक्स ऑफिसर अच्छी भुवनेश्वर सर्कल 3 2018 रे ओएफएस पाइथिली आए वर्ष ओएसएस 2020 में रैंक 20 अच्छे ओएस पाइथिली अच्छे रैंक ओएसएस 2020 में 172 अच्छे The class one group is your own administrative services, police and the finance. Some of you might have given the options as the finance, police. So I'll start with Abhishrita. So please come. देखी थे जो मैंने देखी ना हुए तो से मेमोरी कॉल करवा तो लेट्स सी
କରିବାକୁ ପଡ଼େ ଆପଣଙ୍କୁ ଆପଣଙ୍କର ବହୁତ କିଛି ତ୍ୟାଗ କଲେ କଲେ ହିଁ ଆପଣଙ୍କୁ ମିଳେ ସମସ୍ତେ ଇମ୍ପୋର୍ଟ ଟ୍ୟାଲେଣ୍ଟ ନୁହନ୍ତି ଯେଉଁମାନେ ଇମ୍ପୋର୍ଟ ଟ୍ୟାଲେଣ୍ଟ ଅଛନ୍ତି ଅଭିୟସ୍ଲି ସେମାନେ କିଛି ନା ମାତ୍ରାରେ କେବେ ନା କେବେ ପାଇଯିବେ ବହୁତ ଭଲ ଇନିସିଏଟିଭ ଥିଲା ଗୋଟେ ମାନେ ଆମେ ବହୁତ କମ ପିଲା ସେତେବେଳେ ଗ୍ରୁପ ହେଇକି ପଢିଥିଲୁ ଏବେ ସାର୍ଙ୍କର ମାନେ ସେଇ ଗୁଡ୍ ଇନିସିଏଟିଭଟା ଆଉ ଏତେ ଭଲ ରେଜଲ୍ଟ ଦେଇଛି ବହୁତ ଇନସ୍ପାୟରିଂ ଆଉ ସେ ମାନେ ଗୁଡ୍ ମୋଟିଭେଟର ବି ମୁଁ କହିପାରିବି ତାଙ୍କର ଗୋଟେ ଲାଇନ୍ ମୋତେ ସବୁବେଳେ ମନେ ପଡ଼େ ଯେ ହଉଛି ଆପଣ ମାନେ ଏବେ ହାର୍ଡୱାର୍କ କରନ୍ତୁ ଆଉ ନେକ୍ସଟ ସମସ୍ତେ ସଫଳ ହୋଇଛନ୍ତି ତେଣୁ ସିଭିଲ ସର୍ଭିସ ଗୋଟେ ଏଭଳି ଏକ ଏକ୍ଜାମ୍ ମୁଁ ପଚାରୁଛି ସାର୍ କହୁଥିଲି ଯେ ଗୋଟେ ଏମିତି ଜର୍ଣ୍ଣି ସମସ୍ତେ ଏ ପରୀକ୍ଷାକୁ ଦେବା କଥା ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ବିକଜ ଏଇଠି ସମସ୍ତେ ଯୋଉ ସମସ୍ତେ ଆସିଛନ୍ତି ଆଉ ଏଇ ଗ୍ୟାଦରିଂର ପାର୍ଟ ହେଇଛନ୍ତି ସମସ୍ତଙ୍କର ସକ୍ସେସ୍ ପଛରେ ବହୁତ ଷ୍ଟ୍ରଗଲ୍ ଥିବ I still feel that I am an aspirant, I am a child. Jaha kuha jai chi ki samasta strategy kuhantu, nijara motivation diyantu.
very honestly, I am not the correct person. ସମସ୍ତଙ୍କର କାଇଣ୍ଡ ଅଫ୍ ପରସ୍ୟୁଟ୍ ଷ୍ଟ୍ରଗଲ୍ ଅଛି, କାହାର କେମିତି ଡିଫରେଣ୍ଟ ଟାଇପ୍ର ଷ୍ଟ୍ରଗଲ୍ ଅଛି। ମୁଁ ଗୋଟେ ଗୋଟେ ଛୋଟ ରେଜଲ୍ଟ ବାହାରିଲା ପରେ ଗୋଟେ ମୋଟିଭେସନ୍ କଥା କହିବି। ମୋର ତ ମୋ ପାଇଁ ଖୁସି ଥିଲା, ବଟ୍ ମ୍ୟାମ୍ ବାସୁଦେବରୁ ଯୋଉ ମ୍ୟାମ୍ ପାଇଛନ୍ତି ତାଙ୍କ ପାଇଁ ଆକ୍ଚୁଆଲି ମୁଁ ବହୁତ ଖୁସି। ରଶ୍ମି ଜଣେ ପୋଲିସ ଏସ୍ଆଇ ଥିଲେ, ଓକେ, ଆଣ୍ଡ ସେ ପୋଲିସରୁ 2 ବର୍ଷ ପୁରା ସବର୍ଟିକାଲ ଲିଭ୍ ନେଇକି ପ୍ରିପେୟାର କରିକି ଆଜି ସିଭିଲ ସର୍ଭିସ ହେଇଛି। ତମର ଯେତେବେଳେ ଫେଡେରାଲ ଟାଇମ୍ରେ ସମସ୍ତଙ୍କୁ କହିବେ ଏଇଟା କର ସେଇଟା କର ଦୁନିଆ ଜିନିଷ, ଆଉ ସକ୍ସେସ ହେଲା ପରେ ବି ଆଇ ଡୋଣ୍ଟ ନୋ ହ୍ୱେଦର ଇଟ୍ ଇଜ୍ ଦ ପ୍ରପର ପ୍ଲାଟଫର୍ମ ଅର୍ ନଟ୍, ବଟ୍ ମୁଁ କହିବାକୁ ଚାହିଁବି ଯେ ବହୁତ ଜଣ ଆମ ଘରେ ମାନେ ଆମ ଘର ପାଖାପାଖି ଲୋକ ପାଖରେ ବୁଝୁଛି ଇଏ ସିଏ ଯୋଗାଉଥିଲେ ସ୍ପେଶିଆଲି, ଆଉ ସେଥିପାଇଁ ତ ଭୁବନେଶ୍ୱରରେ ବି ତ ମାସକୁ ରହିବା ପାଇଁ ତ ଖର୍ଚ୍ଚ ଦରକାର ନା, କେତେ ବର୍ଷ ମୁଁ ମାଗିବି, ଏମିତି ମୋର 5 ବର୍ଷ କଟିଥିଲା ଭୁବନେଶ୍ୱରରେ। ଆଉ ଓପିଏସ୍ସି ର ଯୋଉ ସାଇକେଲ ଅଛି ସେଟା ବି ତ ଆପଣ ଜାଣିଥିବେ, ଗୋଟେ ମାନେ ଟୋଟାଲ କମ୍ପ୍ଲିଟ କରିବା ପାଇଁ ଗୋଟେ ଏକ୍ଜାମ ମାନେ 1.5 ବର୍ଷ ଲାଗିଯାଏ। ଏମିତି ପ୍ରୋସେସ ହେଲାଣି କି ସିଭିଲ ସର୍ଭିସ ରେ ମାର୍କ ତ ଆସୁନି, ଦେନ ମୁଁ ସିଫ୍ଟ କରିବି, ଲାଇକ ମତେ ବି ଫ୍ୟାମିଲି ପ୍ରେସର ଆସିଲା, ସାନ ଭଉଣୀ ବି ଜବ୍ କରିଗଲା, ସେ ହାଇସ୍କୁଲ ଟିଚର ହେଇଗଲା, ଦେନ ମତେ ଲାଗିଲା କି ଆଟଲିଷ୍ଟ ଆଇ ସୁଡ୍ ଗେଟ୍ ସମଥିଂ। 2017 ରେ ମୁଁ ମୋ ପ୍ରିପାରେସନ ଷ୍ଟାର୍ଟ କରିଥିଲି ଆଣ୍ଡ ଆଇ ଫେଲ୍ଡ ୟୁପିଏସ୍ସି 3 ଟାଇମ୍ସ, ଦେନ ଆଇ ଥଟ୍ ଅଫ୍ ଗିଭିଂ ଓପିଏସ୍ସି ଅ ଚାନ୍ସ। ସେତେବେଳେ ତ ଘରେ ତ ହୋପ୍ ଛାଡ଼ି ଦେଇଥିଲେ କି ଆଉ କ'ଣ ହବ ଏଇଆ କିଛି ହବନି, ମୋତେ ଅଜୀବ ଗରିବ କୋଶ୍ଚିନ୍ ପଚାରନ୍ତି ପେପର ପଢୁଛୁ ନା ନାହିଁ, କେଉଁ ଜଣ ମୋତେ ଷ୍ଟାର୍ଟିଂରୁ ମିଳିଛି ଜବ୍ ଛାଡ଼ିବା। ମୋ ସାଙ୍ଗମାନେ କେଉଁ ଜଣ ଜବ୍ ଛାଡ଼ିପାରିନାହାନ୍ତି ଜଷ୍ଟ ବିକଜ୍ ତାଙ୍କ ସପୋର୍ଟ ନଥିଲା, ବଟ୍ ସେଇ ସପୋର୍ଟ ମୁଁ ତ ନିଜକୁ ପ୍ରିଭିଲେଜ୍ ଭାବେ କି ନାହିଁ ବହୁତ ପ୍ରିଭିଲେଜ୍ ବିକଜ୍ ପେରେଣ୍ଟ ସପୋର୍ଟ କରୁଛନ୍ତି, ଜବ୍ ଛାଡ଼ିବି ବାବା ହଁ ଛାଡ଼ିବେ ମାନେ ୱିଦାଉଟ୍ ଅ ସେକେଣ୍ଡ ଥଟ୍ ଦେ ହାଭ୍ ଅଲୱେଜ୍ ସପୋର୍ଟ। ମୋର ଏଇଟା 4th ଇଣ୍ଟରଭ୍ୟୁ ଥିଲା, ଆପଣ ମାନେ ବୁଝିପାରୁଥିବେ କି ଗୋଟେ ଥର ଇଣ୍ଟରଭ୍ୟୁ ପରେ ସେଇ ଯୋଉ ବିକଳ ହେଇକି ଘରେ ଗୋଟେ କୋଣରେ କବାଟ ବନ୍ଦ କରିକି କାଳେ ଅନ୍ୟମାନଙ୍କ ପ୍ରେଜେନ୍ସରେ ତମେ ଠିକ୍ରେ ଦେଖିପାରିବ କି ନାହିଁ, ଯୋଉ ତମେ ସର୍ଚ୍ଚ କରିଥିବ ସେଇ ପେଜ୍ ସରିଯିବ ତାପରେ ନାଁ ଆସିବନି, ଥରେ ନୁହେଁ 2 ଥର ନୁହେଁ 3 ଥର ହେଇଛି। ସେକେଣ୍ଡ ଥର ପରେ ମୁଁ ସେ ଆଷ୍ଟ୍ରୋଲୋଜି ଯୋଉ କଥା ଥିଲା ଜାତକ ଉପରେ ଟିକେ ବିଲିଭ କରିଥିଲି, କିନ୍ତୁ ଥାର୍ଡ ଥର ବେଳେ ଯେମିତି ରଶ୍ମି ସାର୍ କହୁଥିଲେ କି ମୁଁ ଭାବିଲି ଏଥର କି ନାହିଁ ମୋ ପାଖେ କିଛି ପ୍ଲାନ୍ ବି ନାହିଁ, କିନ୍ତୁ ମୋ ସକ୍ସେସ ହେଲେ ଠିକ ତାର ଓଲଟା, ମୁଁ ଭାବିଲି କି ମୋ ପାଖରେ ପ୍ଲାନ୍ ବି ଅଛି ଦ୍ୟାଟ୍ ଆଇ କ୍ୟାନ୍ ଟିଚ୍ ବେଲ୍। ମେନ୍ସ କ୍ୱାଲିଫାଇ କରିବା ବି ନଟ୍ ଏ ଇଜି ଟାସ୍କ, ମୋର ଫାର୍ଷ୍ଟ ଆଟେମ୍ପ୍ଟ ମୁଁ ନେଇଥିଲି, ଫାର୍ଷ୍ଟ ଆଟେମ୍ପ୍ଟରେ ମେନ୍ସରୁ କିଛି ମାର୍କ ମୁଁ କଟିଗଲି, ତ ସେଇଠୁ ଆଇ ଲର୍ଣ୍ଣ କି ମୋର ଫେଲିୟର୍ସ କେଉଁଠି କେଉଁଠି ମୋର ପ୍ରୋବ୍ଲେମ୍ସ ରହୁଛି, ତାପରେ ମୁଁ ଷ୍ଟାର୍ଟ କରି କି ନାହିଁ ଯୋଉଠି ଫର୍ ଏକ୍ସାମ୍ପଲ୍ ଆଇ ଗଟ୍ ଲେସ୍ ମାର୍କ୍ସ ଇନ୍ ଜିଏସ୍। ମୁଁ କହିଲେ ସବୁ ମୁଁ ପଢିବା ନିଜେ ପଢି ପାରିଥାନ୍ତି, ମୁଁ ସବୁ କିଛି ନିଜେ କରି ଦେଇ ପାରିବି, ଗୋଟେ ବଟ୍ ବ୍ଲେସିଂ ଅଫ୍ ମେଣ୍ଟରସିପ୍ ମୁଁ ପାଇଛି ତ ଏଠି ବସର ପାଖରୁ ପାଖରୁ। ଅସରନ୍ତି ଆଶା ହଜାରେ ସପନ ଆଖି ତାର ନଈ ଆକାଶ ତା ମନ ମନ ମାନିଥିଲେ ସେ ଅତି ନିଜର ମନେ ରାଗ ଥିଲେ ସେ କାହାର।